ସାରା ବିଶ୍ୱରେ କରୋନା ଭାଇରସ୍ ଯେଉଁ ବ୍ୟାପିଛି ସଚେତନ କରାଯାଉଛି। ଆମେ ଏବେ ଅଛୁ ଗୋଟେ ଭୁବନେଶ୍ୱର ଗୋଟେ ରେଷ୍ଟୁରାଣ୍ଟରେ, ଖାଇବା ପ୍ରତି ଯେଉଁ ସରକାର ଅବଲମ୍ବନ କରିଛନ୍ତି କିଛି ନିୟମ, ଯେ ଦୂରତା ମେଣ୍ଟେନ୍ କରିବେ, ଖାଇବାରେ ଯେଉଁ ଗରମ ଯେଉଁ ବେଶୀ ସିଝା କି ଖାଇବାକୁ ଦେବେ, ଦୂରତା ମେଣ୍ଟେନ୍ କରିବାକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର କହିଛନ୍ତି, ଆପଣ ଦୂରତା ମେଣ୍ଟେନ୍ ରଖୁଛନ୍ତି କି, ଆଉ କେମିତି ଖାଇବାର ପ୍ରସାଦ ଦେଉଛନ୍ତି? ଏବେ 3-4 ଦିନ ହେଲା ପୁରା ଡାଉନ୍ ଚାଲିଛି, ଯାହାତେବେ ମିନିମମ 30% ଖଣ୍ଡ ବିଜନେସ୍ ଟା ଟୋଟାଲି ଡାଉନ୍ ହେଇଗଲା। ଏବେ କାଲି ବି ପୁରା ମାଲ ସବୁ ପୁରା ଯେତେ ବନ୍ଦ ହେଇଗଲା। ଆମର ଯେଉଁଟା ରେଷ୍ଟୁରାଣ୍ଟରେ ଯାହା ତ ଆମେ ଟିକେ ନର୍ମାଲ କଷ୍ଟମର୍କୁ ଟିକେ ଡିଷ୍ଟାନ୍ସଟା ବି କିପ୍ କରିବା ପଡ଼ୁଛି, କାହିଁକି ତାଙ୍କର ବି ସେଫ୍ଟି ଆମର ବି ସେଫ୍ଟି ପାଇଁ, ତାପରେ ଟିକେ ଏଇଟା ସବୁ ଟିକେ ଲାଗିବା ପଡ଼ିବ। ଥର୍ଡ ବଏଲ୍ରେ ଆଉଛି ଯାହା ପ୍ରୋବ୍ଲେମ୍ ସବୁ, ଯାହା 100% ବଏଲ୍ରେ ଯେଉଁଟା ଚିକେନ୍ ଖାଉ ମଟନ୍ ଖାଉ ଯେଉଁ ବି ହଉ, 100% ବଏଲ୍ରେ ଖାଇଲେ କୌଣସି ପ୍ରକାର ଏଇ ଜିନିଷଟା କିଛି ବାହାରିବାର ଚାନ୍ସ ବି ନାହିଁ, ସେଇଟା 100% କହୁଛନ୍ତି। ଏଇ ଯେଉଁ ସଫା ସୁତୁରା ଉପରେ ଆପଣଙ୍କର ୱେଟର ମାନେ କେମିତି ପରିଧାନ କରିଛନ୍ତି, ଯେଉଁ ସ୍ଥାନରେ ଟେବୁଲ ଗୁଡ଼ା ପରେ ସବୁବେଳେ ପୋଛା ହେଉଛି, କ'ଣ ତାରି ଉପରେ କ'ଣ କହିବେ? ସେଇଟା ଆମେ ସବୁ ଗୋଟେ କଷ୍ଟମର ଗଳେଇଲା ପରେ ବି ସାଙ୍ଗେ ସାଙ୍ଗେ ଯେଉଁଟା ସାନିଟାଇଜ ସବୁ ମିଶେଇକି ସେ ଟେବୁଲ ସବୁ ପୁରା ସାଙ୍ଗେ ସାଙ୍ଗେ କ୍ଲିନିଂ କରୁଛି, ତାର ଚେୟାର ସାଇଡ୍ ସବୁ କ୍ଲିନିଂ କରୁଛନ୍ତି। ତାପରେ ଏବେ କ'ଣ ବାହାରେ ଯେଉଁମାନେ ଏବେ ଟୋଟାଲି ଆସୁନି, ଯେଉଁଟା ଅଛି ଏବେ ବର୍ତ୍ତମାନ ଯେଉଁଟା ଏଇଟି ଅଫିସରେ ଯେଉଁଟା ଭୁବନେଶ୍ୱର ଅଫିସରେ ସବୁ ଥିବ, ତାଙ୍କର ସବୁ ଲଞ୍ଚ ବ୍ରେକ୍ରେ ଏବେ ଦେଖିବ 12:30 କେତେ ଟାଇମ୍ ହେଇଗଲା, ପୁରା ଫଙ୍ଗା ଲାଗିଲା। ଯେଉଁ ଲଞ୍ଚ ଟାଇମ୍ରେ ଜିତନା ଲୋକ ଆତେ ମ୍ୟାକ୍ସିମମ୍ ଲୋକ ସବୁ ଅବି ଘରେ ବି ଲେକର ଗାତେ, ଯଦି ଯେଉଁ ଅବି ହେ ଓ ସବୁ ଲଞ୍ଚ ଟାଇମ୍ରେ ଆତା ଏବେ ପୁରା ପୁରା ବିଜନେସ୍ ପୁରା ଡାଉନ୍ ହୋଇଗଲା। ଇସିଲି ଯେମିତି ଆପଣ ଶୁଣିଥିଲେ ମ୍ୟାନେଜର ଯେମିତି କହୁଥିଲେ ଫୁଲ୍ଲି ଯେଉଁ ହାଫ୍ ବଏଲ୍ଡ ଯେଉଁ ଖାଦ୍ୟ ତାକୁ ପ୍ରସାର କରାଯାଉନାହିଁ, ଫୁଲ୍ ବଏଲ୍ଡ ହେଇକି ପ୍ଲସ୍ ସଚେତନ ଯେମିତି ଯେଉଁ ଏଣ୍ଟ୍ରି ଯେଉଁମାନେ ଯେଉଁ ଖାଇବାକୁ ଆସୁଛନ୍ତି ତାଙ୍କୁ ସାନିଟାଇଜର ଦିଆଯାଉଛି, ପ୍ଲସ୍ ଯେଉଁମାନେ ଖାଇସାରି ଗଲା ପରେ ବି ଚେୟାର ହଉ କି ଟେବୁଲ ହଉ ପୁରା ସାନିଟାଇଜ କରାଯାଉଛି, ପୁରା ସଫା ରଖାଯାଉଛି, ଯେମିତି ସମସ୍ତେ ଆସନ୍ତୁ ଓ ଖାଇକି ଯାଆନ୍ତୁ।